ହାଇ ଭାଇ ମାନେ, ଆଜି ବାହାରେ ଟିକେ ବସିକିରି ଆମେ ଗୋଟେ ଭାବୁଛୁ, ଆଜି ରବିବାର ଯେହେତୁ ଅଛି, ଗୋଟେ କୁଆଡ଼େ ଯିବା ବୁଲିବାକୁ। ଆଉ ଜଣେ ଭାଇ ଆଜି ଆସିଛନ୍ତି, ଆଉ ସାନୁ ଭାଇ, ଆଉ ସେ ଆମକୁ ଗୋଟେ ନୂଆ ଜାଗା ବିଷୟରେ କହିବେ, ଆମକୁ ସେ ନୂଆ ଜାଗା ଗୋଟେ ନେଇକି ଯିବେ। ଆମେ ତାଙ୍କ ସାଙ୍ଗରେ ଯିବା ବୁଲିବାକୁ। ଆଉ ଏଇଠି ବସିଛନ୍ତି ଭାଇ ମୁନା ଭାଇ ଅଛନ୍ତି। ମୁନା ଭାଇ, ଆମେ ଚାରି ଜଣ ପାଞ୍ଚ ଜଣ ମିଶିକି ଯିବା। ଗୋଟେ ଜାଗା କୁହନ୍ତୁ, ଯୋଉ ଜାଗାରେ ଟିକେ ଭଲ ଟିକେ ପବନ ହଉଥିବ, ଆରାମସେ ଟିକେ ଶାନ୍ତି ଲାଗିବ, ଟିକେ ବସିକି ଆମେ ଆସିବା। କେ ଜାଗା କହୁଛନ୍ତି ଯିବା ପାଇଁ? ସି ବିଚ୍ ଆଡେ। ସି ବିଚ୍ ଆଡେ। ସି ବିଚ୍ ତ ଆମର ଏପଟରେ ବାଲେଶ୍ୱରରେ ତିନି ତିନିଟା ଜାଗାରେ ସି ବିଚ୍, ଭଲ ଭଲ ସି ବିଚ୍ ଥାଏ। ଗୋଟେ ହେଲା ଚାନ୍ଦିପୁର ପଟରେ ଗୋଟେ ଅଛି, ଗୋଟେ ହେଲା ଆମର ବଳରାମଗଡ଼ି ଜଷ୍ଟ ଟିକେ ଆଗକୁ ଗଲା ବେଳକୁ ସେପଟେ ଗୋଟେ ଦୁବଲାଗୁଡ଼ି ସାଇଡ୍ ଅଛି ବସ୍ତା ପଟରେ, ଆଉ ଗୋଟେ ଆମର ଏଇପଟରେ ଧାମରା ପଟରେ ଅଛି। କିନ୍ତୁ ଧାମରାଟା ଯେହେତୁ ଭଦ୍ରକ ପଟେ ଯାଉଛି, ଜଷ୍ଟ ତା ଆଗକୁ ଗୋଟେ ବାସୁଦେବପୁର ପଢୁଆ ଗୋଟେ ଅଛି। ସେ ତିନିଟା ଆମର ସି ବିଚ୍ ଅଛି। ଆମେ ସେଇ ବିଚ୍ ଯିବା ନା କିଛି ଅଲଗା ବିଚ୍ ଯିବା ବୋଲି ଭାବୁଛନ୍ତି? ପାଖାପାଖି ସି ବିଚ୍ ଯିବାଟା ଭଲ ହବ, କାରଣ ପାଗ ବି ଖାସ କରିନାହିଁ ଆଉ ବର୍ଷା ବି ଉଠଉଛି, ତେଣୁକରି ପାଖାପାଖି ଗଲେ ଭଲ ହୁଅନ୍ତା। ପାଖାପାଖି ତ ଯିବା, ପାଖାପାଖି ଗଲେ କିଛି ଅସୁବିଧା ନାହିଁ। ପାଗ ତ ଭଲ ଅଛି ବୋଲିକା ମତେ ଲାଗିବ। କାହିଁ କହିଲ, 4ଟା 5ଟା ବେଳକୁ ଲାଗିବ। ଏଇନା ଦିନ ଟାଇମଟା ନା, ଏଇନା ଖରାବେଳ ଟାଇମ, କିଛି ଜଣା ପଡୁନି। ଆମେ ଠିକ 3ଟା 4ଟା ବେଳକୁ ବାହାରିକି ଯିବା, ଆଉ 3ଟା 4ଟା ବେଳକୁ ବାହାରିକି ଯାଇକିରି ଯିବା, ଗୋଟେ କେଇ ଜାଗା ବୁଲିକି ଆସିବା। ଆଉ ତମେ ସି ବିଚ୍ ଯଦି କହୁଛ, ସି ବିଚ୍ ରେ ଟିକେ ବସିବା ପାଇଁ ଜାଗା ହବ ନା? ଗାଡି ନେଇକି ରଖି ହବ ତ? କୋଉ ପଟ ସାଇଡ୍? ଏଠୁ କେତେ କିଲୋମିଟର ପାଖାପାଖି ହବ? 15 16 କିଲୋମିଟର। 15 16 କିଲୋମିଟର। ତାହେଲେ ଆଜି ଆମେ ସୋରରୁ ବାହାରିକି 15 16 କିଲୋମିଟର ଯିବା, ଆଉ ଭାଇମାନଙ୍କ ସାଙ୍ଗରେ ଦେଖିବା କ'ଣ ହଉଛି, ସେ ଜାଗାଟା କେମିତିଆ ଜାଗା। ଆପଣମାନେ ରୁହନ୍ତୁ, ଦେଖିବେ ସେ ଜାଗାଟା କେମିତିଆ ଜାଗା, ଭଲ ଜାଗା କି ନାହିଁ। ଯଦି ଆମକୁ ଭଲ ଲାଗିଲା, ତାହେଲେ ଆମେ କହିବୁ, ଆପଣମାନେ ବି ଆସିବେ, ସବୁ ଟିକେ ସି ବିଚ୍ ଆଡ଼େ ବୁଲିକି ଯିବେ। ମୋ ଭାଇ ଜଣେ ଯାଇଛନ୍ତି, ଏବେ ଯାଜପୁର ଯାଇଛନ୍ତି। ଆମେ ବହୁତ ଜାଗା ବୁଲି ବୁଲିକି ଆଇଲୁଣି, ଗୋଟେ ମାନେ ୱାଟରଫଲ୍ କେଠି ପାଉନେ। ଭାଇ ଗୋଟେ ଜାଗା ଯାଇକି ଆସିଛନ୍ତି, ସେ ଜାଗାର ପ୍ରବଳ ୱାଟରଫଲ୍, ଆଉ ସେଇଟା ଆମେ ପରେ ଯିବା। କିନ୍ତୁ ବର୍ତ୍ତମାନ ଆଜି ଯେହେତୁ ଟିକେ ଫାଙ୍କା ଅଛି, ସମସ୍ତେ ଅଛେ ଏଇଠି, ଆଉ ଯିବା। ଭାଇମାନେ ସେପଟରେ ଅଛନ୍ତି, ଆହୁରି କେତେ ଜଣ ଭାଇମାନେ, କିନ୍ତୁ ସେମାନେ ଟିକେ ଆସିନାହାନ୍ତି। ଆମେ ଟିକେ ଛାଇରେ ଟିକେ ଆସି ବସପୋ, ଟିକେ ବାହାରେ ବସଛେ, ଥଣ୍ଡା ଲାଗୁଛି ଯେହେତୁ ସେଇଥିପାଇଁ ଟିକେ ବସଛେ। ଆଉ ଭାଇଙ୍କ ସାଙ୍ଗରେ ଆମେ ଯିବା ସି ବିଚ୍, ଦେଖିବା କେମିତି ଲାଗୁଛି ସି ବିଚ୍ ଟା। ରଖିଲୁ।